ଶୁଭ ସକାଳ ପିଲାମାନେ, ଆଜି ତୁମର ପଞ୍ଚମ ଶ୍ରେଣୀର ଆମେ ବ୍ୟାକରଣ ବିଷୟଟି ପଢ଼ିବା। କ'ଣ ଅଛି ଆଜି ପାଠ ସାତ ଅଛି ବଚନ ଛଅରେ ପଢ଼ିଲା ଲିଙ୍ଗ ପଢ଼ିଥିଲି, ଖାତାରେ ସମସ୍ତେ ପ୍ରଶ୍ନୋତ୍ତର କରିଦେଇଥିବ। ଆଜି ଆମେ ବଚନ ପଢ଼ିବା। ବଚନ କ'ଣ କିଏ ବଚନ ହେଉଛି କ'ଣ ମାନେ ଆମେ କହି ତାଙ୍କର କଥା କହୁନି, ଆମ ସେ କଥାରେ ହେଉଛି ବଚନ। ଦେଖ ଓଡ଼ିଆରେ କୁକୁରଟିଏ କ'ଣ କରୁଛି ବୁଲୁଛି। ଦେଖ ଓଡ଼ିଆରେ କୁକୁରଟିଏ ବୁଲୁଛି, ଜଣକୁ କହିଲି ଆଉ ଜଣକୁ ଦେଖ ପଡ଼ିଆରେ କୁକୁର ଗୁଡ଼ିକ କେମିତି ବୁଲୁଛନ୍ତି। କୁକୁରଟିଏ ଆଉ କୁକୁର ଗୁଡ଼ିକ ତଫାତ୍ ଅଛି ନା କହିବାରେ, ବୁଲୁଛି ବୁଲୁଛନ୍ତି। ତ ଏଇଟାରେ ଆମେ ଜାଣିପାରୁଛେ ବଚନ ଆମର ଦୁଇ ପ୍ରକାର, ପ୍ରଥମ ହେଉଛି ଏକ ବଚନ, ଦୁଇରେ ହେଉଛି ବହୁ ବଚନ। କିନ୍ତୁ ବଚନର ସେମିତି ଯେଉଁ ଶବ୍ଦ ବସ୍ତୁର ବା ପ୍ରାଣୀର ସଂଖ୍ୟା ଜାଣିବେ ତାହାକୁ ବଚନ ବୋଲି କୁହାଯାଏ। ସେ ଏକ ହେଇପାରେ ବା ଏକରୁ ଅଧିକ ହେଇପାରେ। ଏକ ହେଲେ ଏକ ବଚନ, ଏକରୁ ଅଧିକ ହେଲେ ବହୁ ବଚନ। ତାହେଲେ ବଚନର ଆମର କ'ଣ ପ୍ରକାର ହେଲା, କେତେ ପ୍ରକାର ଆସିଲା, ଦୁଇ ପ୍ରକାର, ଗୋଟେ ହେଲା ଏକ ବଚନ ଆଉ ହେଲା ବହୁ ବଚନ। ଏକ ବଚନର ସେମିତି ସଂଜ୍ଞା ଅଛି, ଯେଉଁ ପଦର ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜାଣିଛେ ତାହାକୁ ଏକ ବଚନ ବୋଲି କୁହାଯାଏ। ଯେମିତି ଚକ୍ଟିଏ ମାନେ ଗୋଟେ, ବହିଟିଏ ଗୋଟେ ହେଲା ଏକ ବଚନ, ଖାତାଟିଏ ଖାତା ଗୁଡ଼ିକ, ଖାତା ଯେଉଁ କଥା ସେଠି ନେଇ ଆସିଲେ ଖାତା ଗୁଡ଼ିକ, କଲମ ଗୁଡ଼ିକ, ବହି ଗୁଡ଼ିକ, ଛେଳି ଗୁଡ଼ିକ, ସେଟା କ'ଣ ଏକ ଅଧିକ ଜଣାପଡ଼ୁଛି ସଂଖ୍ୟା କହିଲା ବେଳେ ଆମେ, ତ ସେଟା ହେଲା ବହୁ ବଚନ। ଏକ ବଚନ ଦେଖିବା ଆମେ ଉଦାହରଣ କ'ଣ, ଦାନ ଭଙ୍ଗିଏ ବହି ଧରି ପଢ଼ୁଛି। ଯଦି ମୁଁ କହିବି ସେମାନେ ବହି ଧରି, ସେମାନେ ବହି ଧରି ପଢ଼ୁଛନ୍ତି, ତା'ହେଲେ ସେଠି କ'ଣ ହେଇଯିବ ଅଧିକ ହେଇଯିବ, ତା ସେଟା ବହୁ ବଚନକୁ ଚାଲିବ। ଯେହେତୁ ଆମେ ଜାଣିବା ଏକ ବା ଏକରୁ ଅଧିକ ଆଉ ଟିଏ ବ୍ୟବହାର ହୋଇଥିବ, ଖଣ୍ଡିଏ ଗୋଟିଏ ଟିଏ ବହିଟିଏ ଖାତାଟିଏ, ତାହେଲେ ସେଟା ହେଲା ଏକ ବଚନ। ପଡ଼ିଆରେ ଗାଈଟିଏ ଚଲୁଛି ମାନେ ଗାଈଟିଏ ମାନେ ଗୋଟିଏ ଗାଈ, ତାହେଲେ ପଡ଼ିଆ କ'ଣ ନେବା, ଦେଖ ଗୋଟିଏ ଗାଈ ପଡ଼ିଆରେ ଚଲୁଛି, ସେଟା ହେଲା ଏକ ବଚନ। ସେଇଭଳି ଦେଖିବା ବହୁ ବଚନର ସଂଜ୍ଞା କ'ଣ, ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜାଣି ହୁଏ ବା ଜଣାପଡ଼େ ତାହାକୁ ବହୁ ବଚନ ବୋଲି କହନ୍ତି। ଯେମିତି ମମତା ଫୁଲ ଗୁଡ଼ିକ ବୁନ୍ତି ମାଳ ତିଆରି କରୁଛି, ଗୋଟେ ଫୁଲ କ'ଣ ମାଳ ହେବ କି ନା, ଠାକୁର ଉପରେ ଫୁଲଟିଏ ଆମେ ଦେଲେ ଫୁଲଟିଏ ତାହେଲେ ଏକ ବଚନ, କିନ୍ତୁ ଏଠି ମମତା ଫୁଲ ଗୁଡ଼ିକୁ ବୁନ୍ତି ମାଳ ତିଆରି କରୁଛି, ତାହେଲେ ଫୁଲ ଗୁଡ଼ିକୁ ଏଟା ହେଲା ବହୁ ବଚନ ମାନେ ଏକରୁ ଅଧିକ। ଆକାଶରେ ପକ୍ଷୀ ଗୁଡ଼ିକ ଉଡ଼ି ଯାଉଛନ୍ତି, ଆକାଶରେ ପକ୍ଷୀଟିଏ ଉଡ଼ୁଛି ତାହେଲେ ଗୋଟିଏ ପକ୍ଷୀ ଉଡ଼ୁଛି, ଆମେ ସେଟା ଗୋଟିଏ ଏକ ମିନିଟ୍ କରିଦେଲେ ତାହେଲେ ସେଟା ହେଲା ଏକ ବଚନ। କିନ୍ତୁ କ'ଣ ଅଛି, ପକ୍ଷୀ ଗୁଡ଼ିକ ଉଡ଼ି ଯାଉଛନ୍ତି, ତାହେଲେ ସେଟା ଯେହେତୁ ଏକ ଅଧିକ ତାହେଲେ ସେଟା ହେଲା ବହୁ ବଚନ। ତାହେଲେ ଏକ ବଚନ ଆଉ ବହୁ ବଚନ କେବଳ ଏତିକି ମାନେ ରଖିବ, ଗୋଟିଏ ଟିଏ ଯେଉଁଟା ସେଟା ଏକ ଏକ ବଚନ ଏକ ବୋଲି ଜାଣିହେବ, ଆଉ ଏକରୁ ଅଧିକ ଯେଉଁଟି ସେଟା ହେଲା ବହୁ ବଚନ, ଗୁଡ଼ିକ ମେଞ୍ଚେ ଗୁଡ଼ାଏ ସେଗୁଡ଼ା ହେଲା ବହୁ ବଚନ। ତାହେଲେ ଦେଖ ତୁମର କିଛି ନିୟମ ପରିବର୍ତ୍ତନ ଅଛି ବଚନର ବହୁ ବଚନରେ, ତାକୁ ଆମେ ଟିକେ ବହି ଖୋଲିକି ପଢ଼ିବା। ଲୋକ ଯେମିତି ଆମର ଲୋକଟା ହେଲା ଏକ ବଚନ, ବହୁ ବଚନର ଲୋକେ ବା ଲୋକମାନେ, ବାଳକ ବାଳକେ ବା ବାଳକମାନେ, ନେତା ନେତା ହେବ ନେତା ଗଣ ବା ନେତାମାନେ, ନେତାମାନେ ବି କହିପାରିବ ସେଠି ନେତା ଗଣ ମଧ୍ୟ ତୁମେ ଲଗେଇ ପାରିବ। ବହି ବହି ଗୁଡ଼ିକ ବହି ମାନେ ହେବନି, ବହିଟା ବହି ଗୁଡ଼ିକ ଯେ ସେଟା ନିର୍ଜୀବ। ହାତୀ ହାତୀ ପଲ ହାତୀ ଗୁଡ଼ିକ, ଚାଷୀ ଚାଷୀ ମାନେ ଚାଷୀ କେ ବାଳିକା ମାନେ ବାଳିକା ଗଣ, ବାଳିକାଟା ହେଉଛି ଏକ ବଚନ, ତାର ବହୁ ବଚନ ତିନି ପ୍ରକାର ହେଉଛି, ଦେଖ ବାଳିକେ ବାଳିକା ମାନେ ବାଳିକା ଗଣ, ଗଳ୍ପ ଗଳ୍ପ ମାଳା ଗଳ୍ପ ସମୂହ ଗଳ୍ପ ଗୁଡ଼ିକ, ମୃଗ ମୃଗରାଜି ମୃଗ ଦଳା ମୃଗ ଗୁଡ଼ିକ, ପଶୁ ପଶୁ ଦଳ ପଶୁ ଗୁଡ଼ିକ, ସଭ୍ୟ ସଭ୍ୟ ବୃନ୍ଦ ସଭ୍ୟ ମାନେ, ସେଇଭଳି ଅଛି ମୁଁ କ'ଣ ହେବ, ଆମ୍ଭେ ଆମ୍ଭେମାନେ ତୁମେ ତୁମେମାନେ, ଆପଣ ଆପଣମାନେ ସେ ସେମାନେ, ମୋର ଆମ୍ଭର ଆମମାନଙ୍କର ତାର ସେମାନଙ୍କର ତାଙ୍କୁ ସେମାନଙ୍କୁ। ତାହେଲେ ତୁମେ ବଚନର ସଂଖ୍ୟା ଜାଣିଲ, ଏକ ବଚନ ବହୁ ବଚନର ସଂଖ୍ୟା ମଧ୍ୟ ଜାଣିଲ, ତାର ଉଦାହରଣ ମଧ୍ୟ ଦେଖିଲ, ତାର ବିଷୟରେ ତୁମେ କିଛି ପ୍ରଶ୍ନୋତ୍ତର ଅଛି। ବଚନ କାହାକୁ କୁହାଯାଏ କହିପାରିବ, ଯେଉଁ ପଦରୁ ବା ଶବ୍ଦରୁ ବ୍ୟକ୍ତିର ବା ବସ୍ତୁର ସଂଖ୍ୟା ଜାଣିବେ ତାହାକୁ ବଚନ ବୋଲି କୁହାଯାଏ। ଏକ ବଚନ, ଯେଉଁ ଶବ୍ଦରୁ ବା ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜଣାପଡ଼େ ତାହାକୁ ଏକ ବଚନ କୁହାଯାଏ, ସେଇଭଳିଆ ଏକରୁ ଅଧିକ ହେଲେ ବହୁ ବଚନ ବୋଲି କହିବା। ଉଦାହରଣ ଦେଇକି ଲେଖିବ, ସଂଖ୍ୟା ସମୟ ରଖିବ, ବହୁତ କମ୍ ଅଛି ପ୍ରଶ୍ନ ଉତ୍ତର, ଚାରି ନମ୍ବର ପ୍ରଶ୍ନ ଅଛି ବହି ଦେଖିକି, ବହି ଭିତରୁ ବିଷୟଭିତ୍ତିକ ପ୍ରଶ୍ନ କରିକି ମୋତେ ତୁମେ ଖାତାରେ ଦେଖେଇଲେ ଆମେ ପୁଣି ଆଉ ଗୋଟେ ନୂଆ ପାଠ ପଢ଼ିବା ସରିବ।